ଆମର ଏଇ ଜନ୍ମ ତିଥି ପାଳନ କରିବା। ଚାନ୍ଦବାଲି ବାପ୍ଟିଷ୍ଟ ଚର୍ଚ୍ଚରେ ଆମେ ପ୍ରତିବର୍ଷ ଡିସେମ୍ବର 25 ତାରିଖ ପାଳନ କରୁ। ଆଉ ଏଇ ଦିନର ବହୁତ ଗୁରୁତ୍ୱ ରହିଛି, କାହିଁକି କେବଳ ଆମ ଖ୍ରୀଷ୍ଟିଆନ ସମାଜ ସମ୍ପ୍ରଦାୟର ଲୋକମାନଙ୍କ ନୁହେଁ, ସାରା ପୃଥିବୀର ଲୋକ ଏହି ବଡ଼ଦିନ ପର୍ବ ପାଳନ କରନ୍ତି। ସମସ୍ତଙ୍କ ମୁହଁରେ ହସ ଥାଏ, କାହିଁକିନା ଏହା ଆନନ୍ଦର ପର୍ବ। ଏହି ପର୍ବରେ ଧନୀ ଦରିଦ୍ର ସବୁ ଲୋକମାନେ ମିଶି ଆନନ୍ଦ କରନ୍ତି। ପୃଥିବୀର ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ବି ଖ୍ରୀଷ୍ଟୀୟ ସମ୍ପ୍ରଦାୟର ନୁହନ୍ତି ସେମାନେ ମଧ୍ୟ ପାଳନ କରିଥାନ୍ତି। ଆଉ ଆମମାନେ ମଧ୍ୟ ଆମର ନିଜର ମଣ୍ଡଳୀ, ଏଇ ଚାନ୍ଦବାଲି ମଣ୍ଡଳୀର ଯେଉଁ ଚାନ୍ଦବାଲି ବାପ୍ଟିଷ୍ଟ ଚର୍ଚ୍ଚର ଆମେ ସଦସ୍ୟମାନେ, ଆମମାନେ ମଧ୍ୟ ବହୁ ଦୂରରୁ ଆସି ପ୍ରତିବର୍ଷ ଏଇଠି ଆମେ ପାଳନ କରୁଛୁ। ଆମମାନେ ପ୍ରତିବର୍ଷ ଡିସେମ୍ବର 24ରେ ପହଞ୍ଚିଥାଉ, କାହିଁକିନା 24ର ମିଡ଼ନାଇଟ୍ରେ ବା ମଧ୍ୟରାତ୍ରିରେ ଏହି ଉତ୍ସବ ଆରମ୍ଭ ହୋଇଯାଏ। 24 ତାରିଖ ରାତିରେ ଆମେ ତାଙ୍କୁ ପ୍ରାର୍ଥନା କରୁ, ତାଙ୍କୁ ଆମେ ସ୍ୱାଗତ କରୁ ଯେ ଧରାପୃଷ୍ଠକୁ ପୃଥିବୀକୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଓହ୍ଲେଇକି ଆସିଲେ କେବଳ ପାପୀମାନଙ୍କର ପରିତ୍ରାଣ ନିମନ୍ତେ। ସେମାନେ ନିଜକୁ ସେଇ କ୍ରୁଶରେ ବଳି ଦେଲେ ଏବଂ ଆମମାନଙ୍କର ପାପକୁ ଧୋଇ ଦେଇକି ଆମକୁ ସେ ପରିତ୍ରାଣ କରିଛନ୍ତି। କେବଳ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ନୁହେଁ, ସମସ୍ତ ଜାତିର ସମସ୍ତ ମାନବକୁ ପରିତ୍ରାଣ ଦେବା ପାଇଁ, ସମସ୍ତ ମାନବର ପାପ ଧୋଇବା ପାଇଁ ସଂସାରକୁ ଆସିଲେ।